ଆର୍ୟା ଆଜି ତାର ଜନ୍ମସ୍ଥାନକୁ ଆସି ଭାରି ଖୁସି। ଦେଖିପାରୁଥିବେ ସେ ଖୁସିରେ କେମିତି ଦୌଡୁଛି। ଜନ୍ମସ୍ଥାନ ମାନେ ହସ୍ପିଟାଲ। ତ ଏଇଟା ଥିଲା ଆର୍ୟାର ହସ୍ପିଟାଲ, ଚିଲଡ୍ରେନ୍ ହସ୍ପିଟାଲ। ଆଉ ଏଇଟା ମୁଁ ଯୋଉଟା ଏବେ ଦେଖଉଛି ସେଇଟାରେ ଆର୍ୟା ଜନ୍ମ ହେଇଥିଲା, ଯୋଉଟା କି ଏଠାକାର ପେନସିଲଭାନିଆ ଷ୍ଟେଟର ୟୁନିଭର୍ସିଟି ଅଫ୍ ପେନସିଲଭାନିଆର ପେନ୍ ମେଡିସିନ। ତ ଆମେ ଆସିକି ଆର୍ୟାର ଗୋଟେ ଚେକଅପ୍ ଥିଲା, ଚେକଅପ୍ ତ ନୁହେଁ କିନ୍ତୁ ତାର ଗୋଟେ ଏକ୍ସରେ ଥିଲା ହିପ୍ର, ତ ସେଥିପାଇଁ ଆମେ ଆସିଥିଲୁ। ଆଉ ଏଇଟା ଚିଲଡ୍ରେନ୍ ହସ୍ପିଟାଲର ପାର୍ଟଟା। ତ ଆମେ ଯାଉଛୁ ଏବେ। ଦେଖିପାରୁଥିବେ ଏଠାକାର ହସ୍ପିଟାଲ ସୁବିଧା ବହୁତ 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 ବଢ଼ିଆ। ଆଉ ସ୍ପେସିଆଲି ଏଠାକାର ସିଟିଜେନ୍ ଛୁଆମାନଙ୍କ ପାଇଁ ଏଠାକାର ହସ୍ପିଟାଲ ବିଲ୍ ସବୁ ଇନ୍ସୁରାନ୍ସ ପେ କରେ। ଆଉ ଯେହେତୁ ହଜବେଣ୍ଡ ଏଠି PhD କରୁଛନ୍ତି ଆଉ ଆର୍ୟା ସିଟିଜେନ୍, ତ ୟାଙ୍କ ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ ଏଠାକାର ଗଭର୍ଣ୍ଣମେଣ୍ଟ ପେ କରେ। ତ ଆର୍ୟାକୁ ଆମେ ଚିଲଡ୍ରେନ୍ ହସ୍ପିଟାଲ ଅଫ୍ ପେନସିଲଭାନିଆରେ ଦେଖାଉଛୁ, ଯୋଉଟାକି ଚପ୍ ନାମରେ ପରିଚିତ। ଆର୍ୟା ତ ସେଠି ଛୋଟ ଛୁଆଙ୍କୁ ଆଉ ଏତେ ଫ୍ରି ସ୍ପେସ୍ ଦେଖିକି ପୁରା ଖୁସିରେ ଦୌଡୁଥିଲା। ଦେଖିପାରୁଥିବେ ଏଇଟା ଟୋଟାଲ ହସ୍ପିଟାଲ ଏରିଆ ଥିଲା। ଆଉ ଆଜି ପାଇଁ ଏତିକି, ରହୁଛି। ଜୟ ଜଗନ୍ନାଥ।